ଆଉ ହଳଦୀ କିଣିବା ପାଇଁ ଟେନସନ୍ ନାହିଁ। ନମସ୍ତେ, ମୁଁ ସୁଷମାଞ୍ଜଳି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ସକାଳୁ ସକାଳୁ ଖାଇ ଖୁଆ କି ଗୋରୁ ଛାଡିବାର ପାଇଁ ଲାଗିଲି। ଗୋରୁ ଛାଡି ଦେଇକି ମୁଁ ଚାଲିଲି ଜଙ୍ଗଲ, କାହିଁକି ନା ମତେ କାଠ ଆଣିବାର ଥିଲା। କେମିତି ଖରା ହେଇଛି ଦେଖୁଛନ୍ତି ନା ସାଙ୍ଗମାନେ? କାଠ ବୁଝା ନେଇକି ପଳେଇ ଆସିଲାକୁ ପ୍ରବଳ ଖରା ଲାଗିଲାଣି। ଆମର ଏପଟେ ତ ବହୁତ ଜୋର ଖରାରେ ଦେଇଛି। ତାପରେ ଖାଇ ଖୁଆ କି ଗାଧେଇକି ମୁଁ ଲାଗି ପଡିଲି। ହଳଦିକା ଶୁଖେଇଥିଲି ଖରାରେ। ଖରାରେ ହଳଦିକା ଶୁଖେଇଥିଲି, ହେମଦସ୍ତାରେ ଟିକେ କୁଟିଦେଲି। କୁଟା ମାନେ ଦରଛେଚା କରିଦେଇକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡା କରିଦେଲି, କାହିଁକି ନା ପୁରା ଗ୍ରାଇଣ୍ଡରରେ ଦେଲେ ଗ୍ରାଇଣ୍ଡର କ ଭାଙ୍ଗିଯିବ। ସେଥିପାଇଁ ଟିକେ ଇଏ କରିଦେଇକି ତାକୁ ଗ୍ରାଇଣ୍ଡରରେ ହଳଦୀ ଗୁଣ୍ଡ କରିବା ପାଇଁ ଲାଗି। ଏଇ ବର୍ଷର ହଳଦୀ ପାଇଁ ଆଉ ଟେନସନ ନାହିଁ। ଏଇ ବର୍ଷର ହଳଦୀ ମୋର ହଳଦୀ କିଣା ହଳଦୀ ଅପେକ୍ଷା ସାଙ୍ଗମାନେ, ଏଇ ଘରୁଆ ହଳଦୀ କି ନା ବାସ୍ନାଟା ବି ଭଲ, ଆଉ ଟିକେ ପକେଇଲେ ତରକାରୀ ବି ପୁରା ହଳଦୀ ହେଇଯାଏ। ଏ ବର୍ଷର ହଳଦୀ ଟେନସନ ମୋର ସରିଲା। ସାଙ୍ଗମାନେ, ଆପଣମାନଙ୍କୁ କିଣା ହଳଦୀ ଭଲ ଲାଗେ ନା ଏମିତି ଘରୁଆ ହଳଦୀ? ଜଣେଇବେ ତି କମେଣ୍ଟରେ। ରହୁଛି ସାଙ୍ଗମାନେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ ନିହାତି କରିଦେବେ। ଜୟ ଶ୍ରୀ ଜଗନ୍ନାଥ।